ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି କି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍। ହଉ ଚାଲନ୍ତୁ, ଆଜି ବନେଇବା ଆମ ଭାଷାରେ ଚୂଡ଼ା ଉପମା ଆଉ କାହା ଭାଷାରେ ପୋହା। ସେଥିପାଇଁ କରେଇରେ ଟିକେ ତେଲ ନେଇ ସେଥିରେ ଶୁଖିଲା ଲଙ୍କା 2ଟାକୁ ଛିଡ଼େଇ ପକେଇଦେଲୁ। ତାପରେ କଟା ହେଇଥିବା ପିଆଜକୁ ପକେଇ କୁଟୁରୁ କାଟୁରୁ ଭାଜିଲୁ। ପିଆଜ ହେଇସାରିଲା ପରେ କଟା ହେଇଥିବା ଆଳୁକୁ ପକେଇ ସେଥିରେ ଲୁଣ ହଳଦୀ ଦେଇ ପୁଣି କୁଟୁରୁ କାଟୁରୁ ଟାଙ୍ଗି ତାକୁ ସିଝିବା ପାଇଁ ଢାଙ୍କିଦେଲୁ। ଏଇଠି ଆଳୁଟି ହେଇଗଲାଣି, ସେଥିରେ ଟିକେ ଜିରା ଗୁଣ୍ଡ ପକେଇ ଦେଇ ଏଇଠି ଚୂଡ଼ାକୁ ଭଲ ଭାବରେ ଧୋଇ ନେଇ ସେଇ ଭଜା ଆଳୁ ଉପରେ ପକେଇଦେଲୁ। ତାପରେ ସେଥିରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ ଘୁଟୁରୁ ଘାଟରୁ ଘୁଟୁରୁ ଘାଟରୁ ଘୁଟୁରୁ ଘାଟରୁ ଟାଙ୍ଗେଇଲୁ। ଓହୋ, ଏଇ ଗରମରେ କ'ଣ କିଛି କରିବାକୁ ଇଚ୍ଛା ହେଉଛି? ଯୋଉଟା ଜଲ୍ଦି ଜଲ୍ଦି ହେଇଯିବ, ସେଇଟା କରୁନାହାନ୍ତି। ସେଥିପାଇଁ ଯାହା ଯେମିତି ହେଉଛି ଆମେ ଖାଇଦେଉଛୁ, କିଛି ବାରଣ କରୁନା। ମୁଁ ଉପମା ରେଡ଼ି କରିସାରିଲା ବେଳକୁ ପିଲେଇ ତା ମୁଣ୍ଡରୁ ବୁଦ୍ଧି କାଢ଼ି ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲା। ତାପରେ ସେଥିରେ ଟିକେ ଚିନି ବୁଣିଦେଲୁ। ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ପୋହା ବା ଉପମା। ଯେତେ ଯାହା ହେଲେ କ'ଣ ହବ, ଆପଣ